ବୟସ ଆଗରେ ହାରିଯାଇନାହାନ୍ତି ସନାତନ ସାର୍, ପରିଣତ ବୟସରେ ସାମାଜିକ ଜୀବନରେ ଅଛନ୍ତି ବେଶ ସକ୍ରିୟ। ସାଧାରଣ ବେଶଭୂଷା ସହିତ ହାତରେ ଖଣ୍ଡିଏ ବାଡ଼ି ଧରିଲେ ବୁଲି ଆସନ୍ତି କାହିଁ କେତେ ଦୂର। ବୟସ 93 ଛୁଇଁଛି ସତ, କିନ୍ତୁ ତାଙ୍କୁ ଛୁଇଁପାରିନାହିଁ ଆଳସ୍ୟ। ଶିକ୍ଷକତା ଜୀବନରୁ ଅବସର ନେଇଛନ୍ତି, ହେଲେ ପିଲାଙ୍କୁ ଦେଖିଲେ ଛାଡ଼ିପାରିନାହାନ୍ତି ଶିକ୍ଷାଦାନ କରିବାର ଲୋଭ। ମନଛୁଆ ଗପ କହି ସେମାନଙ୍କ ନିକଟତର ହୁଅନ୍ତି ଏହି ଆଦର୍ଶ ଶିକ୍ଷକ ସନାତନ ବେହୁରା। ସନାତନ ସାର୍ ପଟାମୁଣ୍ଡାଇ ଅଞ୍ଚଳର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ, ଆଦର୍ଶବାଦୀ ମଣିଷ। ଅବସର ପରେ ଅନେକ ବିଶ୍ରାମ ଲୋଡ଼ୁଥିବା ବେଳେ ସାର୍ କିନ୍ତୁ ସାମାଜିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ନେଇଥାନ୍ତି ସକ୍ରିୟ ଦାୟିତ୍ୱ। ସେ ଜଣେ ପରୋପକାରୀ, ମାନବବାଦୀ ଓ ଅନ୍ୟ ପାଇଁ ସମ୍ବେଦନଶୀଳ ବ୍ୟକ୍ତିତ୍ୱ ବୋଲି କହିଛନ୍ତି ତାଙ୍କର କିଛି ଅନୁଗାମୀ ଛାତ୍ର ଓ ଶୁଭେଚ୍ଛୁ। ତାଙ୍କର ଉଦ୍ୟମରୁ ପ୍ରହରାଜପୁର ପ୍ରାଥମିକ ବିଦ୍ୟାଳୟ, ନାଉକଣା ବିଦ୍ୟାଳୟ ଓ ପଟାମୁଣ୍ଡାଇ କଲେଜ ସ୍ଥାପନ ସମ୍ଭବ ହୋଇପାରିଛି ବୋଲି ସେମାନେ କହନ୍ତି। ମୋର ସୌଭାଗ୍ୟ, ମୁଁ ଗୋଟେ ଏମିତି ବିଦ୍ୟାଳୟରେ ଶିକ୍ଷକତା କରୁଛି ଯେଉଁ ବିଦ୍ୟାଳୟରେ ଆମର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ସନାତନ ବେହୁରା ମହୋଦୟ, ସେହି ବିଦ୍ୟାଳୟର 48 ମସିହାର ଛାତ୍ର, ଯିଏକି ସେହି ବିଦ୍ୟାଳୟରେ ପାଠ ପଢ଼ା ପୁଣି ସେହି ବିଦ୍ୟାଳୟରେ ଶିକ୍ଷକତା, ଏଇଟା ଭାଗ୍ୟରେ ଥିଲେ ମିଳେ। ଏବଂ ଆମେ ତାଙ୍କୁ ଯାହା ଦେଖିଛୁ, ଅତି ନିକଟରୁ ମୁଁ ତାଙ୍କୁ ଦେଖିଛି, ସେ ତାଙ୍କର ସାହିତ୍ୟ କୃତି ହେଉ, ପାଠପଢ଼ା ହେଉ, ଶୈକ୍ଷିକ ଅଣଶୈକ୍ଷିକ ସମସ୍ତ ବାତାବରଣରେ ସେ ନିଜକୁ ଗୋଟେ ପ୍ରତିପାଦିତ କରିପାରିଛନ୍ତି, ତେଣୁ ଆମେ ତାଙ୍କୁ, ସେ ଆମର ଚିର ନମସ୍ୟ। ସାର୍ ଜଣେ ଖାଲି ଶିକ୍ଷକ ନୁହଁନ୍ତିନି, ସେ ଜଣେ ପରୋପକାରୀ ଏବଂ ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ସାମିଲ କରନ୍ତି। ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ ତାଙ୍କର ଅବଦାନ, ଏ ଗାଁର ଯେଉଁ ଉନ୍ନତି ତାଙ୍କର ମଧ୍ୟ ଅବଦାନ, ତା ସହିତ ଏମ୍ଏନ୍ ହାଇସ୍କୁଲରେ ଆମ ଯେଉଁ ପୁରାତନ ଛାତ୍ର ମାନେ ସଂସଦ ଗଠନ ହୋଇଛି ସେଥିରେ ମଧ୍ୟ ତାଙ୍କର ବହୁ ଅବଦାନ। 3-3 ଜୁବୁଲି ଆମେ ମାନେ ସିଲଭର ଜୁବୁଲି, ଗୋଲ୍ଡେନ୍ ଜୁବୁଲି ଏବଂ ଡାଇମଣ୍ଡ ଜୁବୁଲି ଆମେ ପାଳନ କଲୁ, ପ୍ଲାଟିନମ୍ ଜୁବୁଲି ପାଳନ କଲେ, ତାହାର ତାଙ୍କର ଅବଦାନ ବହୁତ ଅଛି। 1929 ମସିହା ଏପ୍ରିଲ 25 ହେଉଛି ସାର୍ଙ୍କ ଜନ୍ମଦିନ। 93 ବର୍ଷା, ବସନ୍ତ ଓ ବୈଶାଖକୁ ପ୍ରତ୍ୟକ୍ଷ କରିଥିବା ସନାତନ ସାର୍ ଏବେ ଅନେକଙ୍କ ପାଇଁ ମୁରବୀ। ପିଲାଙ୍କ ସହ ପିଲା ଓ ବୟସ୍କଙ୍କ ସହିତ ତଦନୁରୂପ ବ୍ୟବହାର କରି ହୋଇପାରିଛନ୍ତି ପ୍ରିୟ। ପୂଜ୍ୟ ପୂଜା ପ୍ରତି ଉଚ୍ଚତର ସମ୍ମାନ ପୋଷଣ କରୁଥିବା ଏହି ଆଦର୍ଶ ଶିକ୍ଷକ ମହାପୁରୁଷମାନଙ୍କ ଜୟନ୍ତୀ ଓ ତିରୋଧାନ ଦିବସକୁ ମନେ ରଖି ପ୍ରତିମୂର୍ତ୍ତି ସଫେଇ ସହିତ ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି। ସାର୍ କହନ୍ତି ତାଙ୍କର ବାଲ୍ୟ ଜୀବନ କହିବା ବେଳେ ତାଙ୍କ ଆଖିକୋଣରୁ ଜକେ ଆସେ ଆବେଗର ଲୁହ। ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କର ପିତାଙ୍କ ମୃତ୍ୟୁ ହୁଏ। ପିତାଙ୍କ ମୃତ୍ୟୁର 10 ଦିନ ପରେ ପରପାରିକୁ ଚାଲିଯାଆନ୍ତି ମା। ସେହିଦିନଠାରୁ ସଂଘର୍ଷ ଭିତରେ ସେ ନିଜକୁ ଗଢ଼ି 1990 ମସିହାରେ ରାଜ୍ୟପାଳ ପୁରସ୍କାର ପାଇଥିବା ସ୍ମୃତି ତାଙ୍କୁ ହସ ଓ ଅଶ୍ରୁର ଅନୁଭବ ଦେଇଛି ବୋଲି ସେ କହନ୍ତି। ସତ୍ୟପଥେ ଶୁଦ୍ଧ ବନାନ ସୂତ୍ର, ସ୍ମୃତି ଶତକ ଭଳି କାଳଜୟୀ ସାହିତ୍ୟ ସାଧନା ଜରିଆରେ ସେ ସମାଜ ପାଇଁ ଅତୁଳନୀୟ ଯୋଗଦାନ ଦେଇଥିବା କହନ୍ତି ତାଙ୍କର ଆଉ ଜଣେ ଶୁଭଚିନ୍ତକ ବିନୋଦ ବିହାରୀ ଦାସ। ଗୋଟେ ବର୍ଷ ପଢ଼ିଛି, ପରୀକ୍ଷା ଫାଷ୍ଟ ହେଇଛି, ତାପରେ 3 ଦିନ ପରେ ଖବର ଶୁଣିଲି ବାପା ମରିଯାଇଛନ୍ତି। ମୁଁ ସେଠୁ ଘରକୁ ଗଲି, ଘରେ ବହୁ ଦେଖିକି ସେ ମୂଷା ଗଲି, ଏବଂ ତାପରେ ବାପା 10 ଦିନ ବହୁ ବଢ଼ିଗଲା। ତାପରେ ଅଧା ଆସିକିରି ଆମକୁ ସବୁ ତାଙ୍କ ଘରକୁ ନେଲେ, ଗାଈ ପାଳି ରଖି ମୋତେ ଗାଈ ପାଳି ପଠାଇଲେ, ମୁଁ କାନ୍ଦି କାନ୍ଦି ଯାଇଥିଲି। ତାପରେ ମୋର ସେଇ ଗାଈ ପାଳିକୁ ଛାଡ଼ିକିରି ଶିକ୍ଷକ ଶ୍ରୀଯୁକ୍ତ ସନାତନ ବେହେରା ଆମ ଏଇ ପଟାମୁଣ୍ଡାଇ ଅଞ୍ଚଳର ଜ୍ଞାନାଲୋକରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ। ତାଙ୍କର ଏଇ ସମାଜ ପ୍ରତି ଯେଉଁ ପ୍ରକାର ସମ୍ବେଦନଶୀଳତା, ତାହା ଆମକୁ ଅନେକ ଭାବରେ ଅନୁପ୍ରାଣିତ କରିଛି। ସୁଦକ୍ଷ ଭୂଗୋଳ ଶିକ୍ଷକ ଭାବେ ସାର୍ ଯେତିକି ଲୋକପ୍ରିୟ, ତାଠାରୁ ଢେର ଅଧିକ ପରିଚିତ ଜଣେ ଦରଦୀ ସମ୍ବେଦନଶୀଳ ପରୋପକାରୀ ମଣିଷ ଭାବେ। ଅର୍ଗସ୍ ତାଙ୍କର ନିରାମୟ ସ୍ୱାସ୍ଥ୍ୟ ଓ ସମୃଦ୍ଧି କାମନା କରୁଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।